ଚାଷ କାମ ଯାହାର କେତେ ଦୁଃଖ ତାହାର ବୁଝିପାରୁଛନ୍ତି ତ ଏବେ ଖାଲି ସେ ସହୁଛି ସମାଜରେ ଯନ୍ତ୍ରଣାର ପାହାଡ଼ ବୁଝିବ ଋଣ ପରିଶୋଧରେ ଯେଉଁ ବ୍ୟାଙ୍କ ମାନେ ଯେଉଁ ଚାଷୀମାନଙ୍କ ଉପରେ ଆତଙ୍କରାଜ ଚଳଉଛନ୍ତି ସେଇ ଆତଙ୍କରାଜରୁ ମୁକ୍ତ କରିବା ସେ ସମସ୍ତ ଦିଗ ପ୍ରତି ରାଜ୍ୟ ସରକାର କେନ୍ଦ୍ର ସରକାର ଧ୍ୟାନ ଦେଲେ ନିଶ୍ଚିତ ଭାବରେ ଚାଷୀମାନେ ଉପକୃତ ହେବେ ପ୍ରୋତ୍ସାହିତ ହେବେ ଓ ଉତ୍ସାହିତ ହେବେ ଫସଲ କରିବା ପାଇଁ ସେମାନଙ୍କର ସମସ୍ୟାର ଜଡ଼କୁ ଠିକଣା ଭାବରେ ଅନୁଧ୍ୟାନ କରିକିରି କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କ ପାଇଁ ଯାହା ଯାହା ଆବଶ୍ୟକ ସହଯୋଗ ସହାୟତା ଯୋଗାଇ ଦେବାର ନିହାତି ଆବଶ୍ୟକତା ଅଛି। ସେ ମାଟି ସହିତ ସଂଘର୍ଷ କରିକି ଆମମାନଙ୍କ ପାଇଁ ଫସଲ ଉତ୍ପାଦନ କରେ। ତେଣୁ ଚାଷୀର ସୁରକ୍ଷା ପାଇଁ ଦେଖନ୍ତୁ କେନ୍ଦ୍ର ସରକାର ରାଜ୍ୟ ସରକାର ପୂର୍ବ ସରକାର ମଧ୍ୟ କାଳିଆ ଯୋଜନା କରିକି 10,000 ଟଙ୍କା ଲେଖେ ଦେଉଥିଲେ 2 ବର୍ଷ। ତାପରେ PM କିଷାନ ଯୋଜନା ଆରମ୍ଭ ହେଲା ଯେଉଁଥିରେ କେନ୍ଦ୍ର ସରକାର ଓଡ଼ିଶାର ସ୍ଥାନ ବର୍ତ୍ତମାନ 5ମ ସ୍ଥାନରେ ଅଛି। PM କିଷାନ ମାନଧନ ଯୋଜନାରେ ପଞ୍ଜୀକୃତ ଦେଖନ୍ତୁ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ଯେମିତି ଲୋକ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ସକାଶେ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି ବା ଅତୀତରେ କରିଛନ୍ତି। ତା ଭିତରୁ ଆଉ ଗୋଟିଏ ଭଲ ଯୋଜନା ହେଉଛି PM କିଷାନ କୃଷକମାନଙ୍କର ସାମାଜିକ ସୁରକ୍ଷା ପାଇଁ ସେଇଟା ଗୋଟେ PM କିଷାନ ମାନଧନ ଯୋଜନାଟା 5 ବର୍ଷ ତଳେ ଆରମ୍ଭ କରାଯାଇଥିଲା। ଏଯାବତ୍ PM କିଷାନ ମାନଧନ ଯୋଜନାରେ ଆପଣଙ୍କର 157,000 ଚାଷୀ ଓଡ଼ିଶାର ଚାଷୀ ସାମିଲ ହେଲେଣି। ସମଗ୍ର ଦେଶରେ ଯେଉଁ ପାଖାପାଖି ଯେତିକି ଅଛନ୍ତି ଓଡ଼ିଶାର ସ୍ଥାନ ବର୍ତ୍ତମାନ 5ମ ସ୍ଥାନରେ ଅଛି PM କିଷାନ ମାନଧନ ଯୋଜନାରେ ପଞ୍ଜୀକରଣରେ। ଆଉ ଏଇ ଯୋଜନା ଅନ୍ତର୍ଗତ 18 ବର୍ଷରୁ 40 ବର୍ଷ ବୟସ ମଧ୍ୟରେ ଚାଷୀମାନେ ଏଥିରେ ପଞ୍ଜୀକୃତ ହେବେ। ସେଥିପାଇଁ ସେମାନଙ୍କୁ ଗୋଟେ ପ୍ରିମିୟମ୍ ରାଶି ଜମା କରିବାକୁ ପଡ଼ିବ। ସେମାନେ ମାନଙ୍କର 18 ବର୍ଷରେ ଯୋଗଦାନ କଲେ 200 ଟଙ୍କା ଆପଣଙ୍କର ଯେଉଁ ଅର୍ଥଟା ଏଠି ଜମା କରିବାକୁ ପଡ଼ୁଛି 100 ଟଙ୍କା ଲେଖେ ମାସକୁ, ରାଜ୍ୟ ସରକାର 200 ଟଙ୍କାରୁ 100 ଟଙ୍କା କେନ୍ଦ୍ର ସରକାର ଦେବେ ଆଉ 100 ଟଙ୍କା ରାଜ୍ୟ ସରକାର ଦେବେ। ଏବଂ ସେଇଟା ସେମାନେ 60 ବର୍ଷ ପୂର୍ତ୍ତି ହେବା ପର୍ଯ୍ୟନ୍ତ ଏଇଟା ରହିବ। 60 ବର୍ଷ ପରେ ତାଙ୍କୁ 3,000 ଟଙ୍କା ମାସିକ ପେନ୍ସନ୍ ପ୍ରଦାନ କରାଯିବ ଏଇ ଯୋଜନା ଅନ୍ତର୍ଗତ। ତେଣୁ ସେଥିପାଇଁ ଏମାନଙ୍କୁ ଗୋଟେ ପ୍ରିମିୟମ୍ ରାଶି ଜମା କରିବାକୁ ପଡ଼ିବ, ଯେଉଁ ପ୍ରିମିୟମ୍ର କି ଅଧା ବ୍ୟକ୍ତି ଚାଷୀ ଯିଏ ପଞ୍ଜୀକୃତ ଚାଷୀ ଦେବେ ଆଉ ଅଧା କେନ୍ଦ୍ର ସରକାର ସେଇଟା ବହନ କରିବେ। ତାପରେ ସେଇ ଯେଉଁ 18 ବର୍ଷରୁ 40 ବର୍ଷ ଭିତରେ ଅଛି ପଞ୍ଜୀକରଣର, ବିଭିନ୍ନ ବର୍ଷ ବିଭିନ୍ନ ବୟସ ପାଇଁ ଆପଣଙ୍କର ପ୍ରିମିୟମ୍ ରାଶିଟା ଟିକିଏ ଅଲଗା ଅଲଗା ରହୁଛି, ଯେଉଁଟାକି 110ରୁ 400 ଟଙ୍କା ପର୍ଯ୍ୟନ୍ତ ପ୍ରିମିୟମ୍ ରାଶିଟା ରହୁଛି। ତେଣୁ ଆପଣ ଦେଖିବେ ଏଇଟା ଯେଉଁ ହେଲା 40 ବର୍ଷରୁ ଯେଉଁମାନେ ମାନଙ୍କର ଜମା ମାନେ ଏଥିରେ ଯୋଡ଼ି ହେବେ ସେମାନଙ୍କ ପାଇଁ 400 ଟଙ୍କା ମାସିକ ପ୍ରିମିୟମ୍ ଦେବାକୁ ପଡ଼ିବ, ଯେଉଁଥିରୁ କି 200 ଟଙ୍କା କେନ୍ଦ୍ର ସରକାର ଦେବେ ଆଉ 200 ଟଙ୍କା ବ୍ୟକ୍ତି ହିତାଧିକାରୀ ଦେବ। ତେଣୁ ଏଇଟା ହେଲା ପରେ ଯେତେବେଳେ ସେମାନେ 60 ବର୍ଷ ବୟସରୁ ସେମାନଙ୍କୁ 3,000 ଟଙ୍କା ଲେଖାଏଁ ମାସିକ ପେନ୍ସନ୍ ପ୍ରଦାନ କରାଯିବ। ଏଇଟା ଗୋଟେ ସୁନ୍ଦର ସାମାଜିକ ସୁରକ୍ଷା ବ୍ୟବସ୍ଥା। ଚାଷୀଟିଏ ତା'ର ଜୀବନବ୍ୟାପୀ ପରିଶ୍ରମ କରି ଯେତେବେଳେ ସମାଜ ପାଇଁ ତା'ର ଅବଦାନ ରଖେ ତା ପାଇଁ ତା ପ୍ରତି ତା ସୁରକ୍ଷା ପ୍ରତି ମଧ୍ୟ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଯେଉଁ କିଷାନ ମନଧନ ଯୋଜନାରେ ତା'ର ସାମାଜିକ ସୁରକ୍ଷାକୁ ଦୃଷ୍ଟି ଦିଆହେଇଛି, ଗୋଟେ ଭଲ ପଦକ୍ଷେପ ସେଇଟା। ଚାଷୀକୁ ପେନ୍ସନ୍ ମିଳିବାର ଆବଶ୍ୟକତା ଅଛି, ଯେଉଁଟା ଆମେ ସବୁବେଳେ ଚାଷୀ ପାଇଁ ସମ୍ମାନ ପେନ୍ସନ୍ ଆଉ ତା'ର ଉଚିତ ମୂଲ୍ୟ ପାଇଁ ସବୁବେଳେ ଦାବି କରି ଆସିଛୁ। ଏଇଟା ଗୋଟେ ନିଶ୍ଚିତ ଭାବରେ ସହାୟକ ଯୋଜନା। ଚାଷୀ ଗୋଟେ ଅବସର ବୟସ ପରେ 60 ବର୍ଷ ପରେ ଯେତେବେଳେ ତା'ର ବଳ ବୟସ କମିଯାଏ ସେତେବେଳେ ମାସିକ 3,000 ଟଙ୍କା ନିହାତି ଭାବରେ ତା ପାଇଁ ସହାୟକ ହେବ। ଅଧିକରୁ ଅଧିକ ଚାଷୀ ଏଥିରେ ପଞ୍ଜୀକରଣ କରନ୍ତୁ। ସର୍ବନିମ୍ନ ଯଦି ଯେତେ 18 ବର୍ଷରୁ ମାନେ କମ୍ ବୟସରୁ ଯେତେ କମ୍ ବୟସରୁ ଏଥିରେ ପଞ୍ଜୀକରଣ କରିବେ ସେତେ ଆପଣମାନଙ୍କୁ ପ୍ରିମିୟମ୍ର ଆମାଉଣ୍ଟଟା କମିଯିବ। ତେଣୁ ଅଧିକରୁ ଅଧିକ ଓଡ଼ିଶାର ଚାଷୀ, ଏବେ ତ 157,000 ଚାଷୀ ପଞ୍ଜୀକୃତ କରିଛନ୍ତି, ଆମେ ଆଶା କରିବା ଅଧିକରୁ ଅଧିକ ଚାଷୀ ଏଥିରେ ସାମିଲ ହୋଇକରି ଏହି ଯୋଜନା ଅବସର ପରେ ବୟସ ଯେଉଁ 60 ବର୍ଷ ବୟସ ପରେ ପରିଣତ ବୟସରେ ଅନ୍ତତଃ ଗୋଟେ 3,000 ଟଙ୍କାର ମାସିକ ପେନ୍ସନ୍ ସୁରକ୍ଷାରୁ ସୁରକ୍ଷା ସହିତ ସେମାନେ ସାମିଲ ହୁଅନ୍ତୁ। ଏହାଦ୍ୱାରା ନିହାତି ଭାବରେ ଏଇଟା ଗୋଟେ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ମାନଧନଟା ନିହାତି ଭାବରେ ଚାଷୀଙ୍କୁ ସହାୟକ ହେବ। ଇଏ ତ ଗଲା, ଇଏ ତ ଯୋଜନା ହେଲା ପେନ୍ସନ୍।
କିନ୍ତୁ ଚାଷୀ ଯେଉଁ ସମୟରେ ଚାଷ କରୁଛି, ଚାଷୀ ଯେଉଁ ସମୟରେ ତା'ର ପ୍ରକୃତ ଯେଉଁଟା ତା'ର ପ୍ରଡକ୍ଟିଭ ଏଜ୍ ଯେଉଁଟା ଆପଣ ଦେଖିବେ 18 ବର୍ଷରୁ 55-60 ବର୍ଷ ପର୍ଯ୍ୟନ୍ତ ବୟସରେ ସେ ମାଟି ସହିତ ସଂଘର୍ଷ କରିକି ଆମମାନଙ୍କ ପାଇଁ ଫସଲ ଉତ୍ପାଦନ କରେ। ତେଣୁ ଚାଷୀର ସୁରକ୍ଷା ପାଇଁ ଦେଖନ୍ତୁ କେନ୍ଦ୍ର ସରକାର, ରାଜ୍ୟ ସରକାର, ପୂର୍ବରୁ ପୂର୍ବ ସରକାର ମଧ୍ୟ କାଳିଆ ଯୋଜନା କରିକି 10,000 ଟଙ୍କା ଲେଖେ ଦେଉଥିଲେ 2 ବର୍ଷ। ତାପରେ PM କିଷାନ ଯୋଜନା ଆରମ୍ଭ ହେଲା, ଯେଉଁଥିରେ କେନ୍ଦ୍ର ସରକାର ଦେଲେ 6,000 ଟଙ୍କା, ଅବଶିଷ୍ଟ 4,000 ଟଙ୍କା ରାଜ୍ୟ ସରକାର ଦେଉଥିଲେ। ଏବେ ମଧ୍ୟ ସେଇ ଯେଉଁ କାଳିଆ ଯୋଜନାର ପରିବର୍ତ୍ତନ ହୋଇକି ରାଜ୍ୟ ସରକାର ମଧ୍ୟ ତାଙ୍କର ଯେଉଁ CM କିଷାନ ଯୋଜନା ଅନ୍ତର୍ଗତ 4,000 ଟଙ୍କା ଦେଉଛନ୍ତି, 2ଟା କିସ୍ତିରେ ଦେବେ ବୋଲି ଘୋଷଣା କରିଛନ୍ତି। ଯେଉଁଟାକି ପୂର୍ବରୁ କାଳିଆ ଥିଲା, ନାମ ପରିବର୍ତ୍ତନ ହୋଇକି ବର୍ତ୍ତମାନ CM କିଷାନ ହୋଇଛି। ରାଜ୍ୟ ସରକାର 2ଟି କିସ୍ତିରେ 2,000-4,000 ଟଙ୍କା ଦେବେ, ଆଉ ଅବଶିଷ୍ଟ ଯେଉଁଟା ରହିଲା 6,000 ଟଙ୍କା PM କିଷାନ ଯୋଜନାରୁ ତାଙ୍କୁ ମିଳିବ। ତେଣୁ କୃଷକମାନଙ୍କ ପାଇଁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯାହା ବି କରିବେ, ଯେତେ ବି ସହଯୋଗମୂଳକ କାର୍ଯ୍ୟକ୍ରମ କରିବେ, ବହୁତ କମ୍ ହେବ। କାରଣ କୃଷକର ପରିଶ୍ରମର ମୂଲ୍ୟ ଆମେମାନେ ସମଗ୍ର ସମାଜ ଭୋଗୁଛେ, କାରଣ ସିଏ ପରିଶ୍ରମ କରୁଛି ବୋଲି ଆମ ମୁହଁରେ ଦାନା ଗଣ୍ଡେ ପହଞ୍ଚୁଛି। ତେଣୁ ସେଇ କୃଷକ ଯଦି ଖୁସିରେ ନ ରହିବେ, ଆଗରୁ ଆମେ ପିଲାଦିନେ ପାଠ ପଢ଼ୁଥିଲୁ ଚାଷ କାମ ଯାହାର କେତେ ସୁଖ ତାହାର, ସେହି ସିନା ଯୋଗାଉଛି ଦୁନିଆକୁ ଆହାର। ଆଜିକାଲି ଦୁନିଆରେ ଚାଷ କାମ ଯାହାର କେତେ ଦୁଃଖ ତାହାର, ବୁଝିପାରୁଛନ୍ତି ତ? ଏବେ ଖାଲି ସେ ସହୁଛି ସମାଜରେ ଯନ୍ତ୍ରଣାର ପାହାର, ବୁଝିପାରୁଛନ୍ତି ତ? ତେଣୁ ଚାଷୀକୁ, ଚାଷୀର ଆର୍ଥିକ ମାନଦଣ୍ଡକୁ ଉନ୍ନତ କରିବା ପାଇଁ ବା ଚାଷୀକୁ ତା'ର ଯେଉଁ ଆବଶ୍ୟକ ଚାଷ ପାଇଁ ଯେଉଁ ପ୍ରୋତ୍ସାହନ ଦରକାର, ଆପଣ ଠିକଣା ସମୟରେ ଠିକଣା ଉନ୍ନତ ସାର ମାନେ ବିହନ ପ୍ରଦାନ କରିବା, ସାର ଦେବା ଠିକଣା ସମୟରେ ସାର ଯୋଗାଇ ଦେବା, ଏବଂ ପର୍ଯ୍ୟାପ୍ତ ଋଣ ପ୍ରଦାନ କରିବା, ଏବଂ ଋଣ ପରିଶୋଧରେ ଯେଉଁ ବ୍ୟାଙ୍କମାନେ ଯେଉଁ ଚାଷୀମାନଙ୍କ ଉପରେ ଆତଙ୍କରାଜ ଚଳାଉଛନ୍ତି, ସେ ଆତଙ୍କରାଜରୁ ମୁକ୍ତ କରିବା, ସେ ସମସ୍ତ ଦିଗ ପ୍ରତି ରାଜ୍ୟ ସରକାର, କେନ୍ଦ୍ର ସରକାର ଧ୍ୟାନ ଦେଲେ ନିଶ୍ଚିତ ଭାବରେ ଚାଷୀମାନେ ଉପକୃତ ହେବେ, ପ୍ରୋତ୍ସାହିତ ହେବେ ଓ ଉତ୍ସାହିତ ହେବେ ଫସଲ କରିବା ପାଇଁ। ନହେଲେ ଚାଷୀମାନେ ଚାଷ ପ୍ରତି ବିମୁଖ ହେବେ, ଖାଲି ଆର୍ଥିକ ସହାୟତା ଯୋଗାଇ ଦେଲେ, ଯେ କାଳିଆ ଯୋଜନା ହେଲା ସେ ଦେଉଥିଲେ, ଇଏ ଦେଲେ CM କିଷାନ, ସିଏ ଦେଉଛନ୍ତି PM କିଷାନ, ଟଙ୍କା 5-10 ହଜାରରେ ସେମାନଙ୍କର ସମସ୍ୟା ସମାଧାନ ହେବ ନାହିଁ। ସେମାନଙ୍କର ସମସ୍ୟାର ଜଡ଼କୁ ଠିକଣା ଭାବରେ ଅନୁଧ୍ୟାନ କରିକିରି କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କ ପାଇଁ ଯାହା ଯାହା ଆବଶ୍ୟକ ସହଯୋଗ ସହାୟତା ଯୋଗାଇ ଦେବାର ନିହାତି ଆବଶ୍ୟକତା ଅଛି।